ନମସ୍କାର। ଆଜି ହେଉଛି ଜୁଲାଇ 3 ତାରିଖ, ଗୁରୁବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଓ ସଂଲଗ୍ନ ଜିଲ୍ଲାର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। ଆଜି ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିପରି ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଝାରସୁଗୁଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବରଗଡ଼, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଆଜି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଏସ୍ଆରସିଙ୍କ ପକ୍ଷରୁ ପରାମର୍ଶ ଜାରି କରାଯାଇଛି। ଏସ୍ଆରସି ପକ୍ଷରୁ କୁହାଯାଇଛି ଯେ ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠାରେ ପ୍ରଶାସନ ପରିସ୍ଥିତି ମୁକାବିଲା ପାଇଁ ସତର୍କ ରୁହନ୍ତୁ। ବର୍ଷା ଓ ବଜ୍ରପାତ ସମୟରେ ଲୋକେ ସତର୍କମୂଳକ ପଦକ୍ଷେପ ଗ୍ରହଣ କରନ୍ତୁ। ଜଳ ଭର୍ତ୍ତି ଥିବା ସ୍ଥାନକୁ ଯାଆନ୍ତୁ ନାହିଁ। ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ। ବର୍ଷା ପରେ ସ୍ଥାନୀୟ ପ୍ରଶାସନ କ୍ଷୟକ୍ଷତି ଜନିତ ରିପୋର୍ଟ ପ୍ରସ୍ତୁତ କରନ୍ତୁ ବୋଲି ଏସ୍ଆରସି ପକ୍ଷରୁ କୁହାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅନଲାଇନରେ ହୋଟେଲ ବୁକିଂ କରୁଥିଲେ ହୋଇଯାଆନ୍ତୁ ସାବଧାନ। ଫେକ୍ ୱେବସାଇଟ୍ କରି ଠକେଇର ମାୟାଜାଲ ବିଛାଉଛନ୍ତି ଠକ। ରଥଯାତ୍ରା ଅବସରରେ ସକ୍ରିୟ ରହିଛି ସାଇବର ଠକେଇ। ସୂଚନା ଅନୁଯାୟୀ, ହୋଟେଲ ବୁକିଂ ନାଁରେ ଠକେଇ ପାଇଁ କରାଯାଉଥିଲା ଉଦ୍ୟମ। ଖୋଲା ଯାଇଥିବା 34ଟି ଫେକ୍ ୱେବସାଇଟ୍କୁ ଠାବ କରାଯାଇଛି। ଏଥିମଧ୍ୟରୁ 24ଟି ୱେବସାଇଟ୍କୁ ବ୍ଲକ୍ କରାଯାଇଛି। ଏହା ବ୍ୟତୀତ ଦୂରସଞ୍ଚାର ବିଭାଗ ନକଲି କଲ୍, ମେସେଜ ଇତ୍ୟାଦି ରିପୋର୍ଟ କରିବାକୁ କହିଛି। ଏହା ସହିତ ସିମ୍ ସ୍ୱାପ୍ ଠକେଇରୁ ଦୂରେଇ ରହିବାକୁ କହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆନ୍ଦୋଳନରୁ ଓହରିଲା ଓଆରଏସ୍ ସଂଘ। ଜରୁରୀ ସେବାରେ ଯୋଗ ଦେବା ପାଇଁ ସଂଘ ଆନ୍ଦୋଳନରୁ ଓହରିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅନୁରୋଧ କ୍ରମେ କାର୍ଯ୍ୟରେ ଯୋଗ ଦେବେ ଓଆରଏସ୍ ଅଫିସର। ରଥଯାତ୍ରା ଓ ବନ୍ୟାଞ୍ଚଳରେ ଅଫିସର କାର୍ଯ୍ୟରେ ଯୋଗ ଦେବେ। ସେପଟେ ଏବେ ବି ନିଜ ଦାବିରେ ଅଟଳ ରହିଛି ଓଏଏସ୍ ସଂଘ। ଏହା ସହ ଗିରଫ ନେଇ ସରକାରଙ୍କୁ ଦାବି କଲେ ଓଏଏସ୍ ସଂଘ। ଅଫିସରଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ମଧ୍ୟ ଦାବି ରଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେବାକୁ ପ୍ରସ୍ତାବ ପାରିତ ହୋଇଛି। ଓଏଏସ୍ ସଂଘ ପକ୍ଷରୁ ଦିଆଯାଇଥିବା ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ଫିଲ୍ଡରେ କାର୍ଯ୍ୟରତ ଅଫିସରଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ଦେବାକୁ ଦାବି କରାଯାଇଛି। କେବଳ ସେତିକି ନୁହେଁ, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାଜ୍ୟବାସୀ ଓଏଏସ୍ ଅଫିସର ଛୁଟିରେ ରହିବେ। ସରକାର ଗୁରୁତର ସହ ନେଇ ତ୍ୱରିତ ପଦକ୍ଷେପ ନେବେ ବୋଲି ଆଶାବାଦୀ ରହିଛି ସଂଘ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଶସ୍ତା ହେବ ଘରେ ବ୍ୟବହାର ହେଉଥିବା ଅତ୍ୟାବଶ୍ୟକ ସାମଗ୍ରୀ। ଚଳିତ ବର୍ଷ ଆୟକର ରିହାତି ପରେ କେନ୍ଦ୍ର ସରକାର ଏବେ ମଧ୍ୟବିତ୍ତ ଓ ନିମ୍ନ ଆୟ ଶ୍ରେଣୀର ପରିବାରଙ୍କ ପାଇଁ ଜିଏସଟି ହ୍ରାସ କରିବାକୁ ଯୋଜନା କରୁଛନ୍ତି। ସୂତ୍ରରୁ ଜଣାପଡ଼ିଛି ଯେ ସରକାର 12% ଜିଏସଟି ସ୍ଲାବକୁ ସମ୍ପୂର୍ଣ୍ଣ ରଦ୍ଦ କରିବା କିମ୍ବା ଏହା ଅଧୀନରେ ଥିବା ଅନେକ ସାମଗ୍ରୀକୁ 5% କର ବ୍ରାକେଟକୁ ସ୍ଥାନାନ୍ତର କରିବା ଉପରେ ବିଚାର କରୁଛନ୍ତି। ସୂଚନା ଅନୁଯାୟୀ, ଏହି ପରିବର୍ତ୍ତନ ମଧ୍ୟବିତ୍ତ ଓ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀ ଦ୍ୱାରା ବ୍ୟବହୃତ ହେଉଥିବା ସାମଗ୍ରୀ ଯଥା ଟୁଥପେଷ୍ଟ, ଟୁଥ ପାଉଡର, ଛତା, ସିଲେଇ ମେସିନ, ପ୍ରେସର କୁକର, ରୋଷେଇ ବାସନ, ଇଲେକ୍ଟ୍ରିକ ଆଇରନ୍, ଗିଜର, ଛୋଟ କ୍ଷମତାର ୱାସିଂ ମେସିନ, ସାଇକେଲ, 1000 ଟଙ୍କାରୁ ଅଧିକ ମୂଲ୍ୟର ରେଡିମେଡ୍ ପୋଷାକ, 500ରୁ 1000 ଟଙ୍କା ମଧ୍ୟରେ ମୂଲ୍ୟର ଜୋତା, ଷ୍ଟେସନାରୀ, ଟିକା, ସେରାମିକ ଟାଇଲ୍ସ ଏବଂ କୃଷି ଉପକରଣ ଆଦି ସାମଗ୍ରୀ ଶସ୍ତା ହେବ। ଏହି ପରିବର୍ତ୍ତନ କାର୍ଯ୍ୟକାରୀ ହେଲେ ଏସବୁ ସାମଗ୍ରୀ ଅଧିକ ସୁଲଭ ମୂଲ୍ୟରେ ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ ବଡ଼ ଝଟକା। ଏବେ ହାସିନା ରହିବେ ଜେଲରେ, କାରଣ ହାସିନାଙ୍କୁ 6 ମାସ ଜେଲ ଦଣ୍ଡରେ ଦଣ୍ଡିତ କରାଯାଇଛି। ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ବୁଧବାର ବାଂଲାଦେଶର ବହିଷ୍କୃତ ପ୍ରଧାନମନ୍ତ୍ରୀଙ୍କୁ ଅବମାନନା ମାମଲାରେ ଦଣ୍ଡାଦେଶ ଦେଇଛନ୍ତି। 11 ମାସ ପୂର୍ବରୁ ସଂରକ୍ଷଣ ହିଂସା ଶେଖ ହାସିନାଙ୍କ ପଦ ଛଡ଼େଇ ନେଇଥିଲା। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ଏବଂ ଦେଶ ଛାଡ଼ିବା ପରେ ହାସିନା ଭାରତକୁ ଚାଲି ଆସିଥିଲେ। ଏବେ ବି ହାସିନା ଭାରତରେ ଆଶ୍ରୟ ନେଇଛନ୍ତି, କିନ୍ତୁ ଏବେ ହାସିନାଙ୍କୁ ଜେଲ ଦଣ୍ଡାଦେଶ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀର ଶରଧାବାଲିରେ ଗତ ରବିବାର ଦିନ ଭୋରୁ ଘଟିଥିବା ଦଳାଚକଟା ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ତଦନ୍ତ ପାଇଁ ଗଠନ କରାଯାଇଥିବା ଏହି କମିଟିରେ 4 ଜଣ ଓଏଏସ୍ ଅଧିକାରୀଙ୍କୁ ସାମିଲ କରାଯାଇଛି। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଗତକାଲି ନିର୍ଦ୍ଦେଶନାମା ଜାରି ହୋଇଛି। ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ରାଜ୍ୟ ସରକାର ମାନସ ରଞ୍ଜନ ସାମଲ, ବିନୟ କୁମାର ଦାସ, ରଶ୍ମି ରଞ୍ଜନ ନାୟକ ଓ ପ୍ରଦୀପ କୁମାର ସାହୁଙ୍କୁ ତଦନ୍ତକାରୀ ଟିମ୍ରେ ସାମିଲ କରିଛନ୍ତି। ଏହି 4 ଜଣ ଓଏଏସ୍ ଅଧିକାରୀ ପ୍ରତିଦିନ ଉନ୍ନୟନ କମିଶନରଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହି ଅପରାହ୍ନ 3ଟାରୁ 5ଟା ଯାଏଁ ତଦନ୍ତ ପାଇଁ ସମୟ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଏଏସ୍ ଅଫିସରଙ୍କୁ ମାଡ଼ ଘଟଣାରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ବଡ଼ ମନ୍ତବ୍ୟ ଆସିଛି। ଘଟଣା ପଛରେ ଥିବା ମୁଖ୍ୟ ଆସାମୀକୁ ଛଡ଼ାଯିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଯିଏ ବି ଏ କାଣ୍ଡ କରେଇଛି, କାହାକୁ ବି ଛଡ଼ାଯିବନି, ସମସ୍ତଙ୍କୁ ଗିରଫ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। କଲମ ଛାଡ଼ ଆନ୍ଦୋଳନର ସମାଧାନ ଶୀଘ୍ର ହୋଇଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏପଟେ ମେୟର ସୁଲୋଚନା ଦାସ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସେ ମାଷ୍ଟର ମାଇଣ୍ଡକୁ ଗିରଫ କରିବା ପାଇଁ ଦାବି କରିଛନ୍ତି। କହିଛନ୍ତି। ବିଏମସି ଅଫିସରେ ବୈଠକ ପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ମେୟର। ସେ କହିଛନ୍ତି ଯେ ଏ ଘଟଣାର ସ୍ପଷ୍ଟ ହୋଇସାରିଛି ମାଷ୍ଟର ମାଇଣ୍ଡ କିଏ। ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିଲେ କେହି ବି ଆଇନକୁ ହାତକୁ ନେବେ ନାହିଁ। ଆମେ ଅନୁରୋଧ କରି ସଫେଇ କର୍ମଚାରୀଙ୍କୁ କାମରେ ଲଗାଇଛୁ ବୋଲି ମେୟର ସୁଲୋଚନା ଦାସ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚିଟ୍ ଫଣ୍ଡ ଟଙ୍କାକୁ ନେଇ ଆସିଲା ଖୁସି ଖବର। ଏହି ଦିନ ମିଳିବ ଚିଟ୍ ଫଣ୍ଡ ଟଙ୍କା। କ୍ଷୁଦ୍ର ଜମାକାରୀ ଫେରି ପାଇବେ ଚିଟ୍ ଫଣ୍ଡ ଟଙ୍କା। ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ମିଳିବ। ଆସନ୍ତା 3ରୁ 4 ମାସ ଭିତରେ ଆଉ 5 ଲକ୍ଷ ଜମାକାରୀଙ୍କୁ ଚିଟ୍ ଫଣ୍ଡ ଟଙ୍କା ମିଳିବ। କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଚିଟ୍ ଫଣ୍ଡ ଜମାକାରୀଙ୍କୁ ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଏହି ଗୋଟିଏ ବର୍ଷ ଭିତରେ 1,26,137 କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ମିଳିସାରିଛି। 47.07 କୋଟି ଟଙ୍କା ଫେରସ୍ତ କରିସାରିଛନ୍ତି ରାଜ୍ୟ ସରକାର। ଆଉ ଏବେ ପୁଣି ଆଉ 5 ଲକ୍ଷ ଜମାକାରୀଙ୍କୁ ଚିଟ୍ ଫଣ୍ଡ ଟଙ୍କା ମିଳିବାକୁ ଯାଉଛି। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 3ରୁ 4 ମାସ ଭିତରେ ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ 10 ବର୍ଷରେ 2,79,109 ଜଣଙ୍କୁ 119 କୋଟି ଟଙ୍କା ଫେରସ୍ତ ହୋଇଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ଯଦି ଆପଣ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି କାମ କରାଇ ନିଅନ୍ତୁ, ନଚେତ ଆପଣଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା। କାରଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଏବେ ବି ଓଡ଼ିଶାର 12ରୁ 15 ହଜାର ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ସମସ୍ୟା ରହିଛି। ତେଣୁ 2 ଦିନ ଭିତରେ ଆପଣ ବ୍ୟାଙ୍କ ଖାତା କ୍ଲିୟର କରାଇ ନିଅନ୍ତୁ। ଏବେ ଅନେକ ମହିଳାଙ୍କ ବ୍ୟାଙ୍କ ଖାତା ଇ କେୱାଇସି ହୋଇନଥିବାରୁ ସେମାନଙ୍କ ବ୍ୟାଙ୍କ ଖାତା ବନ୍ଦ ହୋଇଯାଇଛି। ତେଣୁ ଯଦି ଆପଣଙ୍କର ବ୍ୟାଙ୍କ ଖାତାରେ ସମସ୍ୟା ଥିବ, ତେବେ ଆପଣଙ୍କୁ ଅଗଷ୍ଟ 9 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିବ ନାହିଁ। ତା ସହିତ ଯେଉଁମାନଙ୍କ ଫର୍ମ ରିଜେକ୍ଟ ହୋଇଛି ଏବଂ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ଏବେ ସବୁ ଭେରିଫିକେସନ କରାଯିବ। ଯେଉଁମାନେ ଭେରିଫିକେସନରେ ଯୋଗ୍ୟ ପ୍ରମାଣିତ ହେବେ, ସେମାନଙ୍କୁ ତୃତୀୟ କିସ୍ତିରେ ସୁଭଦ୍ରା ଟଙ୍କା ମିଳିବ। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ହୋଇଥିବେ, ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯିବ। ତା ସହିତ ଇନକମ ଟ୍ୟାକ୍ସ ଦେଉନଥିବା ମହିଳାମାନଙ୍କୁ ଏବେ ସାମିଲ କରାଯିବ, କିନ୍ତୁ ସେମାନଙ୍କର ବ୍ୟାଙ୍କ ଖାତାରେ ସମସ୍ୟା ଅଛି। ତେଣୁ ସେମାନେ ତୁରନ୍ତ ବ୍ୟାଙ୍କ ଖାତାକୁ ସମାଧାନ କରନ୍ତୁ, ନଚେତ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏହି ଦିନ ମିଳିବ ପିଏମ କିଷାନ ଯୋଜନାର 2000 ଟଙ୍କା। ସରକାର କଲେ ବଡ଼ ଘୋଷଣା। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 20 ତାରିଖରେ ଓଡ଼ିଶା ଆସି ଓଡ଼ିଶା ବିଜେପି ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବରେ ଯୋଗ ଦେଇଥିଲେ। ସେହି ଉତ୍ସବ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଚାଷୀ ଭାଇମାନଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ବ ସରକାର ତୁଳନାରେ ଚଳିତ ଥର ବିଜେପି ସରକାରରେ ଓଡ଼ିଶାର ଅଧିକ ଚାଷୀଙ୍କୁ ପିଏମ କିଷାନ ଯୋଜନାରେ ସାମିଲ କରିଦିଆଯାଇଛି। ଏବେ ଦେଶର 10ରୁ 12 କୋଟି ଚାଷୀଙ୍କୁ ପିଏମ କିଷାନ ଯୋଜନାର 20ତମ କିସ୍ତି 2000 ଟଙ୍କା ମିଳିବ। ଓଡ଼ିଶାର ପାଖାପାଖି 38ରୁ 40 ଲକ୍ଷ ଚାଷୀଙ୍କୁ ଚଳିତ ଥର ପିଏମ କିଷାନ ଯୋଜନାର 20ତମ କିସ୍ତିର 2000 ଟଙ୍କା ମିଳିବ। ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କୃଷକ ପଞ୍ଜୀକରଣ, ଜମି ଯାଞ୍ଚ ଏବଂ ଇ କେୱାଇସି କରିନାହାନ୍ତି, ସେମାନେ ତୁରନ୍ତ ଏହି ସବୁ କାମ କରିନିଅନ୍ତୁ। ଆଉ ଯଦି ଏହି ସବୁ କାମ କରିଦେଇଛନ୍ତି, ତେବେ ପୁଣି ଥରେ ଏହି ସବୁ ତଥ୍ୟର ଚେକ୍ କରାଇ ନିଅନ୍ତୁ, କାରଣ ଆସନ୍ତା ସପ୍ତାହରେ ପିଏମ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉତ୍ତର ଓଡ଼ିଶାର ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା ଭଳି ପ୍ରମୁଖ ନଦୀର ଜଳସ୍ତର ବୃଦ୍ଧି ପରେ ବନ୍ୟା ପରିସ୍ଥିତି ଦେଖାଦେଇଥିଲା। ଏହି ପରିପ୍ରେକ୍ଷୀରେ ଓଡ୍ରାଫ ଟିମ୍ ବନ୍ୟା ପ୍ରଭାବିତ ଉଭୟ ଜିଲ୍ଲାରେ ବ୍ୟାପକ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ନିରନ୍ତର ନିୟୋଜିତ ହୋଇଛନ୍ତି। ଉଭୟ ଜିଲ୍ଲାର 18ଟି ବ୍ଲକରୁ ଅଦ୍ୟାବଧି 8191ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନରେ ଥଇଥାନ କରାଯାଇଛି। ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ବସ୍ତା, କମର୍ଦ୍ଧା, ସିଙ୍ଗଲା ଆଦି ଅଞ୍ଚଳର 2000ରୁ ଅଧିକ ସ୍ଥାନୀୟ ବାସିନ୍ଦାକୁ ଜଳଘେରରୁ ଉଦ୍ଧାର କରାଯାଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ସାରସକଣା, ରସଗୋବିନ୍ଦପୁର, ବଡ଼ସାହି, ବେତନଟି ଏବଂ ବାରିପଦା ଅଞ୍ଚଳର 6000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନରେ ଅବସ୍ଥାପିତ କରାଯାଇଥିଲା। ଓଡ୍ରାଫ ଟିମ୍ର କର୍ମଚାରୀମାନେ ରାତିଦିନ ଏହି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଥିଲେ। ତଳିଆ ଅଞ୍ଚଳର ବାସିନ୍ଦାମାନଙ୍କୁ ସତର୍କ କରିବା ଏବଂ ସେମାନଙ୍କୁ ନିର୍ଦ୍ଦିଷ୍ଟ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବାରେ ଓଡ୍ରାଫ ଟିମ୍ ସକ୍ରିୟ ଭୂମିକା ଗ୍ରହଣ କରିଥିଲା। ମୟୂରଭଞ୍ଜ ଜିଲ୍ଲାରେ ଛଅଟି ଓଡ୍ରାଫ ଟିମ୍ ଏବଂ ବାଲେଶ୍ୱର ଜିଲ୍ଲାରେ ପାଞ୍ଚଟି ଓଡ୍ରାଫ ଟିମ୍ ମୁତୟନ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ବ୍ୟକ୍ତିଗତ ଗାଡ଼ିକୁ ଓଲା, ଉବେର ଓ ରାପିଡୋରେ ବ୍ୟବସାୟିକ ଉପଯୋଗ ପାଇଁ କରିହେବ ବ୍ୟବହାର। ଏବେ ଯେକୌଣସି ବ୍ୟକ୍ତି ନିଜର ବାଇକ୍ କିମ୍ବା ସ୍କୁଟିକୁ ଆପ୍ ଜରିଆରେ ପ୍ରାଇଭେଟ ଟୁ ହ୍ୱିଲର ଟ୍ୟାକ୍ସି ଭଳି ବ୍ୟବହାର କରିପାରିବେ। ସେଥିରୁ ଆୟ ମଧ୍ୟ ହୋଇପାରିବ। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ମଙ୍ଗଳବାର ନୂଆ ମୋଟର ଭେହିକିଲ ଏଗ୍ରିଗେଟର ଗାଇଡଲାଇନ ଜାରି କରିଛି। ଏହା ଅନୁସାରେ ରାଜ୍ୟ ସରକାର ଏବେ ଯାତ୍ରୀଙ୍କ ପରିବହନ ପାଇଁ ନନ୍ କମର୍ସିଆଲ ବା ବ୍ୟକ୍ତିଗତ ଦୁଇ ଚକିଆ ଗାଡ଼ିକୁ ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି। ସରକାରଙ୍କ ଏହି ପଦକ୍ଷେପ ଦୀର୍ଘ ସମୟ ଧରି ଚାଲି ଆସୁଥିବା ପରିବହନ ସମସ୍ୟାର ସମାଧାନ କରିପାରିବ। ତେବେ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଟ୍ରାଫିକ ଜାମ ଓ ଗାଡ଼ି ଦ୍ୱାରା ହେଉଥିବା ପ୍ରଦୂଷଣ ମଧ୍ୟ କମ କରିହେବ। ଏହା ସହ ଲୋକଙ୍କୁ ଶସ୍ତାରେ ଯାତ୍ରା ସୁବିଧା, ହାଇପର ଲୋକାଲ ଡେଲିଭରି ଓ ରୋଜଗାରର ନୂଆ ସୁଯୋଗ ମଧ୍ୟ ମିଳିପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଂସଦର ମୌସୁମୀ ଅଧିବେଶନ ଜୁଲାଇ 21 ତାରିଖରୁ ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏକ ସରକାରୀ ବିଜ୍ଞପ୍ତିରେ ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ନିଶ୍ଚିତ କରିଛନ୍ତି ଯେ ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥା ପାଇଁ ଅଗଷ୍ଟ 13 ଏବଂ 14 ତାରିଖରେ କୌଣସି ଅଧିବେଶନ ହେବ ନାହିଁ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ କହିଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ସମୟ ମଧ୍ୟରେ ସଂସଦର ଉଭୟ ଗୃହ ଡକାଯିବା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ସଂସଦର ବଜେଟ ଅଧିବେଶନ ଚଳିତ ବର୍ଷ ଜାନୁଆରୀ 31 ତାରିଖରେ ଆରମ୍ଭ ହୋଇଥିଲା। 2025ର ପ୍ରଥମ ସଂସଦ ଅଧିବେଶନ ଶେଷ ହେବା ସହିତ ଏପ୍ରିଲ 4 ତାରିଖରେ ଲୋକସଭା ଏବଂ ରାଜ୍ୟସଭା ଉଭୟକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ମୁଲତବୀ ଘୋଷଣା କରାଯାଇଥିଲା। ଅପରେସନ ସିନ୍ଦୁର ଉପରେ ଆଲୋଚନା ପାଇଁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଶୀଘ୍ର ଡକାଯିବାକୁ ବିରୋଧୀ ନେତାମାନେ ଦାବି କରୁଥିବା ବେଳେ ମୌସୁମୀ ଅଧିବେଶନର ତାରିଖ ଘୋଷଣା କରାଯାଇଛି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।